ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ମୁଁ ଆଜି କହିବାକୁ ଯାଉଛି, ମୋ ଚୁଟିରେ ମୁଁ ଏମିତି କଣ ଲଗାଏ, ଯାହା ପାଇଁ ମୋ ଚୁଟି ଏତେ ଲଙ୍ଗ ଆଉ ଥିକ୍ ଅଛି। ତ ମୁଁ ଏଇ ରେମେଡିକୁ ପ୍ରାୟ ବର୍ଷେ ହବ ଲଗାଉଛି। ତ ମୁଁ ଆଜି କହିବି, ସେଇ ରେମେଡିଟା ଘରେ ଆପଣମାନେ କେମିତି ବନେଇବେ ଆଉ ନିଜ ଚୁଟିକୁ ଏତେ ଲଙ୍ଗ କରିବେ। ତ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆମେ ସେ ରେମେଡିଟା ଏବେ ପ୍ରସ୍ତୁତ କରିବା। ତ ରେମେଡିଟା ବନେଇବା ପାଇଁ ଆମକୁ ଗୋଟେ କଡ଼େଇ ଦରକାର। ଗୋଟେ କଡ଼େଇ ନବା। ତ ସେଥିରେ ଏବେ ଆମେ ଦବା ଗୋଟେ ଗ୍ଲାସ ପାଣି। ତାପରେ ଆମେ ସେଥିରେ ପକେଇବା ମେଥି। ମେଥି ଆମେ ପକେଇବା 2 ଚାମଚ। ତାପରେ ଆମେ ପକେଇବା କଳା ଜିରା। କଳା ଜିରା ପକେଇଲେ ଚୁଟି ପାଇଁ ବହୁତ ଭଲ। ଚୁଟି କଳା କରିବ ଆଉ ଚୁଟି ବଢେଇବାରେ ବି ସାହାଯ୍ୟ କରିବ। ତ କଳା ଜିରା ଆମେ 1 ଚାମଚ ପକେଇବା। ତାପରେ ଆମେ ସେଥିରେ ପକେଇବା ଗୋଟେ ଗୋଟା ପିଆଜ, ଯୋଉଟା ଲାଲିଆ ପିଆଜ। ଆପଣ ଧଳା ପିଆଜ ଜମା ବି ପକେଇବେନି, ଲାଲିଆ ପିଆଜ ପକେଇବେ। ତାର ଏବେ ଆମେ ଚୋପା ଛଡ଼େଇକି ତାକୁ ଟିକ ଟିକ କରି କାଟିକି ପକେଇବା। ଗୋଟା ପିଆଜଟା ଆମେ ପକେଇଦେବା ଟୋଟାଲି। ଏବେ ଆମେ ୟାକୁ 7 ମିନିଟ୍ କି 10 ମିନିଟ୍ ଆମେ ୟାକୁ ଗରମ କରିବା। ପାଣି ଟୋଟାଲ ଫୁଟିବ ଆଉ ଏ ସବୁର ରସ ଯେମିତି ସେ ପାଣିରେ ଆସିବ। ତ ଏବେ ଆମେ ତାକୁ ଗ୍ୟାସ୍ ଉପରେ ବସେଇ ଦେଲେ। ତାକୁ ଏବେ ଆମେ ଫୁଟିବା ପାଇଁ 7ରୁ 10 ମିନିଟ୍ ଯାଏଁ ଛାଡ଼ିବା। ପାଣିର କଲର ପୁରାପୁରି ଚେଞ୍ଜ ହେବା ଯାଏ ଆମେ ଫୁଟେଇବା। ପିଆଜ ଧଳା ହେଇଯିବ ଆଉ ଏ ପାଣିର କଲର ପୁରା ହଳଦିଆ ହେଇଯିବ, ମେଥି ପୁରା ଫୁଲିଯିବ। ଆମେ ସେଇ ପର୍ଯ୍ୟନ୍ତ ଆକୁ ଫୁଟେଇବା। ଦେଖନ୍ତୁ, ତା କଲର ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ପାଣି ଆମର ଅଧା ହେଇସାରିଲାଣି ଆଉ ଭଲ କଲର ବି ଆସିସାରିଲାଣି। ତ ଚାଲନ୍ତୁ, ଏବେ ଆକୁ ଛାଣିକି ନେବା। ଆମର ସେଇ ପାଣି ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ଆମେ ଆଉ ଗୋଟେ ଜିନିଷ ମିଶେଇବା। ସେଇଟା ହେଲା ନଡ଼ିଆ ତେଲ 1 ଚାମଚ। ଦେଖନ୍ତୁ, ଏଇଟା ହେଲା ନଡ଼ିଆ ତେଲ 1 ଚାମଚ। ମିଶେଇକି ଆକୁ ଭଲ ଭାବରେ ଗୋଳେଇବା। ଆକୁ ୟୁଜ୍ କେମିତି କରିବେ, ସେଇଟା ବି ମୁଁ କହିଦେବି। ଗୋଟେ ତୁଳା ଆଣିକି ଆପଣ ସ୍କାଲ୍ପରେ ଭଲସେ ଆକୁ ଲଗେଇବେ। ଏଇଟାକୁ ଆପଣ ଅଧିକ କରିକି ଷ୍ଟୋର କରିକି ବି ମଧ୍ୟ ରଖିପାରିବେ। ଫ୍ରିଜରେ ରଖିବେ। ବାହାରେ ରଖିଲେ ତ ଖରାପ ହେଇପାରେ। ଫ୍ରିଜରେ ରଖିବାକୁ ଅଧିକ କରିକି ଆକୁ ସପ୍ତାହରେ 2-3 ଥର ଲଗେଇବେ। ଆକୁ ଲଗେଇ ସାରିଲା ପରେ ମୁଣ୍ଡକୁ ଭଲ ଭାବରେ ୱାଶ୍ କରିବେ। 3-4 ମାସରେ ହିଁ ଆପଣଙ୍କର ଚୁଟି ଉପୁଡ଼ିବା କମିଯିବ ଏବଂ ନୂଆ ଚୁଟି ଉଠିବ। ଦେଖନ୍ତୁ, ଏମିତି ଗୋଟେ କପଡ଼ା ନେଇଯିବା ଆଉ ଏହାକୁ ଆ ଦେହରେ ଏମିତି ବୁଡ଼େଇକି ଆକୁ ଆମେ ଲଗେଇବା। ଚୁଟିର ଏଇ ଶିରାରେ ଏମିତି ଏମିତି ଲଗେଇବା। ମୁଁ ଯେମିତି ଲଗାଉଛି ସେମିତି ସବୁ ଲଗେଇକି ଚାରିଆଡ଼େ ମସାଜ କରିବ ଭଲସେ। ତାପରେ 2 ଘଣ୍ଟା ପରେ ମୁଣ୍ଡକୁ ଧୋଇଦେବେ ଭଲସେ। ଭଲସେ ଲଗେଇ ଦେଇଛି। ଲଗେଇକି ଏମିତି ଏମିତି ମସାଜ କରିବେ ଆଉ 2 ଘଣ୍ଟା ପାଇଁ ଛାଡ଼ିଦେବେ। ତାପରେ ହେୟାରକୁ ଭଲସେ ୱାଶ କରିଦେବେ। ଏମିତି ଆପଣ ସପ୍ତାହକୁ ଦୁଇ ବା ତିନି ଥର କରିବେ। ଏମିତି କଲେ ଆପଣଙ୍କ ଚୁଟି ଯେତେ ସବୁ ଝଡୁଥିବ, ହେୟାର ଯେତେ ସବୁ ପ୍ରୋବ୍ଲେମ ଥିବ, ସବୁର ସଲ୍ୟୁସନ ହେଇଯିବ। ଆପଣ ଚୁଟି ବି ଭଲ ବଢିବ। ତ ଦେଖନ୍ତୁ, ମୁଁ ଏବେ ହେୟାର ୱାଶ କରିକି ଆସି ସାରିଛି। ତ ମୋ ଚୁଟି କେତେ ସାଇନ୍ କରିଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।